ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମୁଦ୍ର ଧାରଣ କଲାଣି ଭୟଙ୍କର ରୂପ। ୟାସ୍ର ପ୍ରକୋପ ଏତେ ସାଂଘାତିକ ଯେ ସ୍ଥଳଭାଗ ଛୁଇଁବା ସମୟରେ ଉତ୍ତର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ହୋଇ କୂଳ ଲଙ୍ଘିବ। ସମୁଦ୍ରରେ 2-4 meter ପାଖାପାଖି ଜୁଆର ଉଠିବ। ବାଲେଶ୍ୱରରେ ସମୁଦ୍ରଠାରୁ ସବୁଠୁ ଉଚ୍ଚ ଜୁଆର ଆସିବା ଆଶଙ୍କା ରହିଛି। ତେବେ ଭଦ୍ରକରେ ୟେସ୍ର ପ୍ରଭାବରେ ସମୁଦ୍ର 7 kilometer ଆଗକୁ ମାଡ଼ି ଆସିବ କୁହାଯାଇଛି। IMD ପକ୍ଷରୁ ସମୁଦ୍ର ଜୁଆର ନେଇ ଜାରି କରାଯାଇଥିବା ସତର୍କ ସୂଚନାରେ ପୂର୍ବାନୁମାନ କରିଛି। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳେ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ 2-4 meter ଉଚ୍ଚ ଜୁଆର ଉଠିପାରେ ସମୁଦ୍ରରେ। ବାଲେଶ୍ୱରରେ କୁମ୍ଭୀର ଗାରିରେ 2.1-3.8 meter ଉଚ୍ଚ ଜୁଆର ଆଶଙ୍କା ରହିଛି। ଅର୍ଥାତ୍ 6.8-12.4 feet ଉଚ୍ଚ ଜୁଆର ଉଠିବ ସମୁଦ୍ରରେ। ଏଠାରେ ଜୁଆର 2.5 kilometer ପାଖାପାଖି ଆଗକୁ ମାଡ଼ି ଆସିପାରେ। କୁମ୍ଭୀରଗିରି ବାଲେଶ୍ୱର ଚାନ୍ଦିପୁର ପାଖାପାଖି ରହିଛି। ଏହା ପାଖକୁ ରହିଛି ସୁବର୍ଣ୍ଣରେଖା। ଭଦ୍ରକରେ ମୋହନପୁର ପାଖରେ 3-6.8 feet ଉଚ୍ଚ ଜୁଆର ଉଠିପାରେ ସମୁଦ୍ର। ବାସୁଦେବପୁର ଇଞ୍ଚୁଡ଼ି ମଝିରେ ରହିଛି ମୋହନପୁର। ଚିନ୍ତାର ବିଷୟ ସବୁଠାରୁ ଯେ ଏଠାରେ ସମୁଦ୍ର ଜୁଆର 7 kilometer ପର୍ଯ୍ୟନ୍ତ ଆଗକୁ ମାଡ଼ି ଯାଇପାରେ। ଏମିତି ହେଲେ ଭୟଙ୍କର ସ୍ଥିତି ଉପୁଜିବ। ବ୍ୟାପକ ଅଞ୍ଚଳରେ ସମୁଦ୍ର ପାଣି ପଶିଯିବ। କେନ୍ଦ୍ରାପଡ଼ା ଭିତରକନିକା ଦ୍ୱୀପ ପାଖ ଟିକାୟତନଗରରେ ସମୁଦ୍ର ଜୁଆର 5 feet ପାଖାପାଖି ଉପରକୁ ଉଠିପାରେ। ଏହା ପ୍ରଭାବରେ ସମୁଦ୍ର 2.5 kilometer ଅଧିକ ଆଗକୁ ମାଡ଼ି ଯାଇପାରେ। ଏଭଳି ସତର୍କ ସୂଚନାକୁ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିବା ସହ ସମୁଦ୍ର ପାଖ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇବା ବ୍ୟବସ୍ଥା କରାଯାଇଛି। ଏହା ଥିଲା ଆଜିର କିଛି ବାତ୍ୟା ଉପରେ ଅପଡେଟ୍। କାରଣ ସମୁଦ୍ରର ଜୁହାର ବହୁତ ଜୋରରେ ଉପରକୁ ଉଠି ଯାଉଛି, ଯେଉଁଟା ମୁଁ ଗତ ଭିଡ଼ିଓରେ କହିଥିଲି। ଯେହେତୁ ପୂର୍ଣ୍ଣିମା ଅଛି ଆଗକୁ, ତ ଜୁହାର ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ସେହିପରି ବାଲେଶ୍ୱରରେ ଅଧିକା ଯାହା ବଢ଼ିବ ଆକଳନ କରାଯାଇଛି, ପାଣିପାଗ ବିଶେଷଜ୍ଞ କରିଛନ୍ତି। ତ ନିଶ୍ଚିତ ଭାବରେ ବହୁତ ମାନେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଲାଣି, କଳା ଅନ୍ଧାରିଆ ହୋଇଗଲାଣି, ପାଣି ମଧ୍ୟ ସମୁଦ୍ରର ଗୁଳିଆ ହୋଇଗଲାଣି। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ସମୁଦ୍ର ପାଖାପାଖି ଏରିଆ ଅଛି, ସେମାନେ ସତର୍କ ହୋଇଯାଆନ୍ତୁ। କାରଣ 7 kilometer ପାଖାପାଖି ପାଣି ଆଗକୁ ପଳାଇ ଆସିବ, ମାଡ଼ି ଆସିବ। ତେଣୁ ଆପଣ ଭଲସେ ପ୍ରିପେୟାର ଥାନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଆପରେ ଯାହା ବି ଅପଡେଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି, ନମସ୍କାର।